ଛୁଇଁ ଦେଲା ଆଇଲା କ'ଣ ଆଉ ଛୁଇଁ ସାରିଲେନି ଆଉ ପୁଣି ଛୁଉଁନି କହିଲେ ହବ ଆଇଲା କ'ଣ ଛୁଇଁ ଦେଲା ଆଉ ଛୁଇଁ ସାରିଲେନି ଆଉ କିରା କରିବ ଆଉ ଛୁଇଁନି ଆଉ ଜାଣିଥିବେ ସିଏ ଛୁଇଁଲେନି ଆହୁରି ଗାଧି ପଡ଼ିବ କ'ଣ ହଁ ଗଲେ ଗାଧୋଇ ପଡ଼ିବେ ଆଉ ଛୁଇଁ ଦେଇଛି ଆଉ ଅନାରେ ଟିକେ ଏଇଆଡ଼େ ଛୁଟିଆ ଆମର ଦେଖେ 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 ଛିଙ୍କିଲା ବୋବା ଡାକୁଛି ରେ ବୋବା କାଇଁ ବୋବା ହସିଲାନି ଦିନରେ ନଅଟା କାନ୍ଦିନି ଶୋଇଛି ଦେଖେ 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 रह देख हियाड़े देखे टिंकल दीदी